ଆଜିକାଲି ଶୁଣୁଥିବ ଯେ ବଡ଼ ବାଗେଶ୍ୱର ଧାମକୁ ନେଇକି ମାନେ ଯେଉଁ ପ୍ରଚାର ପ୍ରଚାର କହୁଛି, କିଏ ବିରୋଧ କରୁଛି, କିଏ ସମର୍ଥନ କରୁଛି। କାହିଁକି? ଆମ ଧର୍ମର ଅଛନ୍ତି, ଭଗବାନ ଅଛନ୍ତି। ଯିଏ ଯେମିତି ସାଧନା କଲା, ସେ ସେମିତି ଫଳ ପାଇଲା। ସେମିତି ସେ ସାଧନା କରିଛି, ସେ ହନୁମାନ, ହନୁମାନ ପ୍ରଭୁ ତାଙ୍କୁ ସାହା ହେଉଛନ୍ତି, ତାଙ୍କ ଯାହା ସେ କହୁଛନ୍ତି। ଏମାନେ ଯିଏ ବଦନାମ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆମ ସନାତନ ବିରୋଧୀ। ଆମ ସନାତନ ଧର୍ମକୁ କେମିତି ସେ ବଦନାମ କରିବେ, ସେ ଚାହୁଁଛନ୍ତି। ସେମାନଙ୍କର ଭାବନା ଯେ ଆମ ସନାତନ ଧର୍ମକୁ ବଦନାମ କରି ସେମାନଙ୍କ ଧର୍ମକୁ ସାଧନା ବଳରେ ଅସମ୍ଭବକୁ ସମ୍ଭବ କରିପାରନ୍ତି। ଭଗବାନଙ୍କ କୃପା ଅଛି ଯୁଗେ ଯୁଗେ। ଆମ ସନାତନ ଧର୍ମର ଆଦି ଅନ୍ତ ନାହିଁ। ଏମାନେ ତ ଖ୍ରୀଷ୍ଟିଆନ, ଇସାଇ ଧର୍ମର ଉତ୍ପତ୍ତି 2023 ବର୍ଷ ହେବ ଆଉ ମୁସଲମାନଙ୍କର ଉତ୍ପତ୍ତି 1500 ବର୍ଷ ହେବ। ଆମ ସନାତନର ଉତ୍ପତ୍ତି ଭାଇ ଅନନ୍ତ ଯୁଗରୁ, ଅନନ୍ତ କାଳରୁ। ତାର ଆରମ୍ଭ, ତାର ଉତ୍ପତ୍ତିର କେହି କହିପାରିବେନି, ଆରମ୍ଭ ନାହିଁ କି ଶେଷ ନାହିଁ। ଏମାନେ ଆମକୁ, ସେମାନେ ଆମଠୁ ବଡ଼। ଦେଖ, ଆମ ସନାତନ ଧର୍ମର ଉତ୍ପତ୍ତି କାହିଁ ଅନନ୍ତ କାଳରୁ। ଦିନେ ସାରା ପୃଥିବୀ ସନାତନ ଥିଲା, ସାରା ପୃଥିବୀ ସନାତନ ଥିଲା। ଏମାନେ ଷଡ଼ଯନ୍ତ୍ର କରି ଯେଉଁ ମୁସଲିମର ଯେଉଁ ମୂଳଦୁଆ ବସେଇଥିଲେ, ମୁସଲିମ ଧର୍ମର ମୂଳଦୁଆ ମହମ୍ମଦ, ଇସାଇଙ୍କର ମୂଳଦୁଆ ଇସା ମସି, ଯେଉଁ ଏମାନେ ଯେଉଁ ଧର୍ମର କଲେ, ଧର୍ମକୁ ଯେ ସ୍ଥାପନା କରିଥିଲେ, ସେମାନେ ତାଙ୍କ ଧର୍ମରେ ଲେଖିଲେ ଯେ ମୂର୍ତ୍ତି ପୂଜା କାଫିର ମାନେ କରନ୍ତି। କାଫିର ମାନେ ଆମ ହିନ୍ଦୁମାନଙ୍କୁ କାଫିର, ହିନ୍ଦୁମାନଙ୍କୁ କାଫିର ବୋଲି ସେ କହୁଛନ୍ତି। ତାପରେ ଶୁଣନ୍ତୁ, ଆମ ଇତିହାସରେ ଦେଖିବ ଔରଙ୍ଗଜେବ, ବାବର, ହୁମାୟୁନ ଅର ସିକନ୍ଦର, ଏମିତି ବିଦେଶୀଙ୍କ ନାଁ, ବିଦେଶୀ ଆକ୍ରାନ୍ତଙ୍କ ନାଁ ବହୁତ ଅନେକ। କିନ୍ତୁ ଆମ ଇତିହାସରେ ଆମର ନାଁ ନାହିଁ। ରାମାୟଣ ବିଷୟରେ ଇତିହାସରେ ନାହିଁ। ରାମାୟଣ, ମହାଭାରତ ବିଷୟରେ ବି କିଛି ପଦେ କଥା ନାହିଁ। ଆମର ଯେଉଁମାନେ ଆମ ଦେଶକୁ ରକ୍ଷା କରିଛନ୍ତି, ମହାରାଜ ଶିବାଜୀ ମହାରାଜ, ରାଣା ପ୍ରତାପ, ପୃଥ୍ୱୀରାଜ ଚୌହାନ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଆଉ ସେମାନଙ୍କ କଥା ଛାଡ଼ ତ। ପୁଣି ଦେଶ ସ୍ୱାଧୀନ କରିଥିଲେ ଯେଉଁମାନେ, ମହାତ୍ମା ଗାନ୍ଧୀ ହଉ, ସୁଭାଷ ଚନ୍ଦ୍ର ବୋଷ ହଉ, ଭଗବତ ସିଂ ହଉ, ଜୟ ରାଜଗୁରୁ ହଉ, ଏମିତି ଅନେକ। କିନ୍ତୁ ଆମ ଇତିହାସରେ ଆମ ଭାରତବାସୀଙ୍କ ନାଁ ନାହିଁ, ଭାରତବାସୀଙ୍କ ନାଁ ନାହିଁ। ବିଦେଶୀ ଆକ୍ରାନ୍ତଙ୍କ ନାଁ ଭରପୁର ହେଇଛି। ବାବର, ହୁମାୟୁନ, ଜାହାଙ୍ଗୀର, ସିକନ୍ଦର, ଔରଙ୍ଗଜେବ, ଏମାନଙ୍କ ନାଁ ଭର୍ତ୍ତି ହେଇଛି ଆମ ଇତିହାସରେ। ତାଜମହଲ କହୁଛନ୍ତି ପ୍ରେମର କାହାଣୀ। ତାଜମହଲ, ତାଜମହଲ କିଏ ଗଢ଼ିଥିଲା ନୁହେଁ? ତା କହୁଛନ୍ତି ତାଜମହଲ ତା ପ୍ରେମ ପାଇଁ ତାଜମହଲ ଗଢ଼ିଦେଲା। କିନ୍ତୁ ପ୍ରଭୁ ରାମଚନ୍ଦ୍ର ମା ସୀତାଙ୍କ ପାଇଁ ସମୁଦ୍ରରେ ସେତୁ ବାନ୍ଧିଦେଲା, ସେ ଏକଥା ନୁହେଁ, ଇଏ ପ୍ରେମ ନୁହେଁ। ଶିବ ପାର୍ବତୀଙ୍କର ପ୍ରେମ ନୁହେଁ, ରାଧାକୃଷ୍ଣଙ୍କର ପ୍ରେମ ନୁହେଁ। ଆମ ଦେଶର, ଆମ ଆମ ସନାତନ ଧର୍ମର ପ୍ରେମ ଭର୍ତ୍ତି ହେଇଛି। କିନ୍ତୁ ଏମାନେ ହେଲେ ବଡ଼ ପ୍ରେମୀ, ଆମେମାନେ ଜାଣିବାକୁ ଚେଷ୍ଟା ବି କରିନାହାନ୍ତି। ମହାଦେବ ଶିବଙ୍କ ପାର୍ବତୀ, ଶିବଙ୍କ ପାର୍ବତୀଙ୍କ କଥା, ପ୍ରେମ କଥା କେହି ଜାଣିନାହାନ୍ତି। କିନ୍ତୁ ଏମାନଙ୍କୁ ସବୁଥିରେ ଏମାନେ ଯଦି କେଉଁ ମୌଲାନା, ପାଦ୍ରୀ ଏମିତି ବିରୋଧ ହେଇକି ଜେଲକୁ ଯାଉଛନ୍ତି, ସେମାନେ 4-5 ଦିନ ଭିତରେ ବେହାଲ ହେଇକି ବୁଲୁଛନ୍ତି ବିନ୍ଦାସର। କିନ୍ତୁ ହିନ୍ଦୁଙ୍କ ଭିତରେ ଯଦି ବାବାଙ୍କୁ ଷଡ଼ଯନ୍ତ୍ର କରି ଫସାଉଛନ୍ତି ବା ସେ ଯଦି ତାଙ୍କର କିଏ କର୍ମ, ହିନ୍ଦୁମାନଙ୍କୁ ଯଦି ଜେଲ୍ ହେଇଯାଉଛି ନା, ବାବାମାନଙ୍କୁ ସାରା ଜୀବନ ସେ ଜେଲରେ କଟୁଛି। ତାଙ୍କ ପାଇଁ ବେଲ ନାହିଁ। ଏତେ ବଡ଼ ଭୁଲ କରିଛନ୍ତି, ସମାଜକୁ ଏତେ ଭଲ ଶିକ୍ଷା ଦେଲା ପରେ ବି ତାକୁ ସାରା ଜୀବନ ଏମିତି ଫସାଇ ଦେଉଛନ୍ତି ଯେ ସାରା ଜୀବନ ଜେଲରେ ଫସିକି ରହୁଛନ୍ତି। ହିନ୍ଦୁମାନଙ୍କ ବିରୋଧ, ହିନ୍ଦୁମାନଙ୍କ ସପୋର୍ଟର ଯିଏ ବି ହେଲା, ସେ ଜେଲରେ ପଶିଲା। ଆମେ ହିନ୍ଦୁମାନେ ଏକଜୁଟ ହେବା ଦରକାର। ଆମେ ଆମ ଧର୍ମ ପ୍ରତି ଭଲ ପାଇବା ରହିବା ଦରକାର। ସେମାନେ କହିଦେଲେ, ଯିଏ ଯାହା କହିଦେଲେ, ତାଙ୍କ କଥା ମାନିକି ଫିଲ୍ମ ଦେଖିକି ଫିଲ୍ମରେ ଯାହା କହିଲା ଆମେ ସେଇଆ ମାନିଲେ। ସେ କହିଲେ ସେଟାକୁ ଆମେ ହେଉଛି ଫିଲ୍ମରେ ଯାହା କହିଲେ ଆକ୍ଟର ମାନେ, ତାକୁ ଆମେ ମାଇଣ୍ଡରେ ଭରିଦେଲେ ଯେ ଫେର୍ ସେ ଆକ୍ଟର ମାନେ ଠିକ୍ ହିଁ କହୁଛନ୍ତି। ଆମର ବିଚାରଧାରା, ଆମ ବିଚାରଧାରା ବି ସେଇଆ ହେଲା। ଶିବଙ୍କ ଉପରେ କାହିଁକି କ୍ଷୀର ଅଭିଷେକ ହୁଏ କରାଯାଏ, ଏମାନଙ୍କୁ ନେଇକି ଫିଲ୍ମରେ କହିଲେ କ'ଣ? ଶୁଣ, ଫିଲ୍ମରେ କହିଛନ୍ତି ଯେ ସେ ଶିବଙ୍କ ଉପରେ କ୍ଷୀର ଢାଳିବା ଅପେକ୍ଷା ଯେ କ'ଣ ଗରିବଙ୍କୁ ଦେଇଦେଲେ ବହୁତ ଭଲ ହୁଅନ୍ତା। ଫିଲ୍ମରେ କହିଛନ୍ତି, ଆମ ମାଇଣ୍ଡରେ ପଶିଲା, ଆମେ ତାକୁ ଲୋକଙ୍କ ଆଗରେ ଉପଦେଶ ଭଳି ଦେଲେ। ଫିଲ୍ମରେ କହିଦେଇଛି ନା, ଆମେ ଉପଦେଶ ଭଳି ଦେଲେ। ସେମାନଙ୍କର ଯେଉଁ କହୁଛନ୍ତି, ସେ ସେ ଆଲ୍ଲା ହଉ, ଯୀଶୁ ହଉ, ସେମାନେ ଯେଉଁ ଚାଦର ଚଢ଼ୁଛନ୍ତି, ସେ ବା ତାଙ୍କର ଅଲଗା ଧର୍ମ କରୁଛନ୍ତି। ସେମାନଙ୍କର କ'ଣ ହେଇଛି? ଏମିତି କରୁଛନ୍ତି, ସେମାନଙ୍କର କ'ଣ ହେଇଛି? ଆମେ କ୍ଷୀର ଶିବଙ୍କ ଉପରେ କ୍ଷୀର ଢାଳୁ ନ, ସେ ଆମ ବ୍ୟକ୍ତିଗତ କଥା। ଆମେ ଢାଳୁଛେ କ୍ଷୀର। କ୍ଷୀର ଆମର, ଫୁଲ ଆମର, ଧୂପ ଆମର, ପୂଜା ଆମର, ଆମେ ଢାଳୁ, ଆମେ ଦେଉଛୁ। ତମର କ'ଣ ହେଉଛି? ସେମାନଙ୍କର କ'ଣ ହେଉଛି? କାହିଁ ନା କାହିଁ ହିନ୍ଦୁ ଧର୍ମକୁ ନିଚା ଦେଖିବା ପାଇଁ କାହିଁ ନା କାହିଁ ଷଡ଼ଯନ୍ତ୍ର ଏମାନଙ୍କର। ଆମେ ହିନ୍ଦୁମାନେ ଜାଗିବା କଥା, ଜାଗିବା, ସମସ୍ତଙ୍କୁ ଯୋଗାଇବା କଥା। ଆମେ ଏବେଠୁ ଶପଥ ନିଅ, ହିନ୍ଦୁମାନେ ଜାଗିବା। ଜାଣିଲ ଭାଇମାନେ? ହଁ, ଠିକ୍ କହିଲ। ଆମେ ଏବେଠୁ ଜାଗିବା ଆଉ ସମସ୍ତଙ୍କୁ ଯୋଗାଇବା। ଭାଇମାନେ, ଶପଥ ନିଅ, ଆଜି କତିରୁ ଆମେ ସବୁ ଜାଗିବା, ସମସ୍ତଙ୍କୁ ଯୋଗାଇବା। ଭାଇ, ଆପଣ ଆଜି ଭଲ କଥା ଗୋଟେ କହିଲେ। ଆଜିଠୁ ଆମେ ସବୁ ଜାଗିବା। ଭାଇ, ଆପଣମାନେ ବି ଶପଥ ନିଅନ୍ତୁ, ଆଜିଠୁ ଆମେ ଲୋକମାନଙ୍କୁ ଯୋଗାଇବା। ଆମକୁ ଏମିତି ଜଣେ କିଏ ଯୋଗାଇଲେ କି ଆମକୁ ଆମେ ସୂଚନା ଦେଲେ ଆମେ ତାହେଲେ ଜାଣିପାରିବା। ଭାଇମାନେ, ଭାଇମାନେ, ଏ କଥା ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ହିନ୍ଦୁମାନଙ୍କୁ ଜଗନ୍ତୁ। ସେୟାର ନିଶ୍ଚୟ କରିବେ ଭାଇ, ସବସ୍କ୍ରାଇବ୍ ନିଶ୍ଚୟ କରିବେ ହିନ୍ଦୁମାନଙ୍କୁ ଜଗାଇବା ପାଇଁ। ରହୁଛି ଭାଇ।